ଆମର ତ ମେନ୍ ଥିଲା ଷ୍ଟାର୍ କୋଶ୍ଚିନ୍, ତାକୁ ତ ଗ୍ରହଣ କରୁନାହାନ୍ତି। ସେ ଯେଉଁ ଆମର ବିଜନେସ୍ ବାହାରି ସାରିଲାଣି ସେଥିରେ ଷ୍ଟାର୍ କୋଶ୍ଚିନ୍ ନାହିଁ, ଅନ୍ଷ୍ଟାର୍ କୋଶ୍ଚିନ୍। ଅନ୍ଷ୍ଟାର୍ କୋଶ୍ଚିନ୍ ମାନେ ସେ ଗାଈକି ଗୁଣ୍ଡା ଦେଲା ଭଳିଆ, ସେ ତଥ୍ୟ ସଂଗ୍ରହ ଲେଖିଦେବେ, ଗଲା କାମ କଥା, କିଛି ଆଲୋଚନା ହୋଇପାରିବନି। ଷ୍ଟାର୍ କୋଶ୍ଚିନ୍ରେ ଡିସ୍କସନ୍ ହୁଏ, ସମସ୍ତେ ମତ ଦିଅନ୍ତି, ସବୁ MLA ମାନେ ଦିଅନ୍ତି, ମନ୍ତ୍ରୀ ରିପ୍ଲାଏ ଦିଏ। ଅନ୍ଷ୍ଟାର୍ କୋଶ୍ଚିନ୍ରେ କୋଶ୍ଚିନ୍ଟାରେ ସେ ଖାଲି କହିଦେବେ ଯେ ତଥ୍ୟ ସଂଗ୍ରହ ହେଉଛି, ସମୟ ଲାଗିବ, କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଇଛି, ସେ କାମକୁ ନୁହଁ କି ଦାମକୁ ନୁହଁ, ପାଣିର ଗାର। ହଁ, ଆମ ନେତାଙ୍କୁ ଆମେ କହିଛୁ କହିବା ପାଇଁ, ସମସ୍ତେ ସମସ୍ତଙ୍କୁ ତ ଡକାଯାଏନି, ଲିଡର୍ମାନଙ୍କୁ ଡକାଯାଏ। ମେନ୍ ବିଧାନସଭାର ଡିସ୍କସନ୍ ଏଥର ହେବ ଆଇନ ଶୃଙ୍ଖଳା, ଦ୍ୱିତୀୟ ହେଉଛି ବେକାର ନିଯୁକ୍ତି ବନ୍ଦ, ତୃତୀୟ ହେଉଛି କରୋନା ନାଁରେ ସବୁ କାମ ବନ୍ଦ, ବ୍ଲକ ଗ୍ରାମ ପଞ୍ଚାୟତ କାମ ବନ୍ଦ, ଇରିଗେସନ୍ ବନ୍ଦ, ୱାର୍କ ବନ୍ଦ, PW ବନ୍ଦ, ସବୁ ବନ୍ଦ। ଥାର୍ଡ଼ ହେଉଛି କୃଷି ପାଇଁ ଏ ସରକାରଙ୍କ ଟିକିଏ ହେଲେ ମହାସହାନୁଭୂତି ନାହିଁ, ପୁରା ଅବହେଳା, ଯେଉଁଟାକି ଆଜି ଦରଦାମ ପହଞ୍ଚିଲାଣି, ବାଇଗଣ କିଲୋ 80, ଆଳୁ କିଲୋ 50, ପିଆଜ କିଲୋ 80, ଭେଣ୍ଡି 50, ଡାଲି 150, ତେଲ 150, ଏଗୁଡ଼ା କ'ଣ କଥା ଇଏ, ଏକଦମ ଯାହାକୁ କୁହାଯାଏ ଅପାରଗ ସରକାର ଗୋଟେ। ଆଉ ଡେଲି ମର୍ଡ଼ର, ଡେଲି ରେପ୍, ଡେଲି ଚୋରି, ଡେଲି ଗଞ୍ଜେଇ ଧରା ହେଉଛି, ଡେଲି ଅଫିମ ଧରା ହେଉଛି, ଡେଲି ବ୍ରାଉନ୍ ସୁଗର ଧରା ହେଉଛି, ଗୋଟେ କିଛି ନାହିଁ, ସରକାର ନାହିଁ, ଗୋଟେ ସ୍ଥାଣୁ ସରକାର ଅଛି, ତାରି ଉପରେ ବିଧାନସଭାରେ ଏଥର ଆଲୋଚନା ହେବ।